कलाहांडी जिला कलमपुर ब्लॉक रे फेल मारिछि सरकारक स्वच्छ भारत मिशन ब्लॉक रे 11 गोटी पंचायत रे योजना कार्यकारी होतबा बळे विभिन्न पदाधिकारी समेत अनेक स्वेच्छासेवी अनुष्ठान व्यक्ति विशेष प्रचित पटरे रही एई योजना को सफल रूपायन करबा निमते कार्य संपादन करियाछन्ती किंतु एई योजना रो वास्तव रूप को निरीक्षण देखिले एथरे लुचि रहितबा दुर्नीति अनियमितता गंध आपे आपे बारी होइ रहिछि देखिबा रिपोर्ट कलाहांडी जिला कलमपुर ब्लॉक रे फेल मारिछि सरकारक स्वच्छ भारत मिशन ब्लॉक रे 11 गोटी पंचायत रे एही योजना कार्यकारी होतबा बळे विभिन्न पदाधिकारी समेत अनेक स्वेच्छासेवी अनुष्ठान व्यक्ति विशेष प्रचोद पटर रही एही योजना को सफल रूपायन करबा निमते कार्य संपादन करि आसुछन्ती किंतु एही योजना रो वास्तव रूप को निरीक्षण देखिले एथिले रुचि रहितबा दुर्नीति ओ अनियमितता रो गंध आपे आपे बारी होइ पडुछि 12,000 टंका रे गोटिए गोटिए पाइखिना अति बेसी रे 7 रु 8,000 टंका रे निर्माण साध्य उठवा बळे विभागीय जंत्री माने लाभकर आशा रखी ठीक भाबरे तदारक न करी बिल कर देउथवारु व्यवहार करबा अगुरु भांगी जाउथिबा लोके अभिजोख करछन्ती देखो दानिया एटा कांता हिचे लेटिन बने डिजर्व उदरी उदरा जेचे बेसी दिन लास्टिंग नि करे ना सपोर्ट कर बने देले आर पोलाला बेसी खाली नि खोलला ना पाइप दिजन के नै पाइप दिजक उपरे जेन मेरा जेन बायो जी वाले पाइप हो जके नहीं हटा के नहीं डाला रे निजे खाल खोल लोग जा हां मैं निजे खाल खोल लिया से मन नहीं खोली टाइम हो गए देले सब कॉलिंग हल्का रे बनेला आज छाड़ी डाला ते फल अगर बना होले मानो जन के नहीं नहीं मानो नहीं लेटरिन असुविधा वाला आ गया एटा तो एटा ले गुड लेटरिन के लेटरिन रो एटा धोरा भी नहीं जे एटा लेटरिन बोली करी एटा सरकार बेकार दिचन की ଏଇଟା କେନ୍ତା ହେନ୍ତା ସୋର୍ ନେ ବନେ ଦିଛନ୍ କେନ୍ତା ବନଉଛନ୍ ଏଥି ନା କୁକୁଡ଼ା ସମାଲେ ବି ସାର୍ ନେଇ ସମୟ କେନ୍ତା ହସ୍ ସମାଲେ ବି ନେଇ ସମୟ କେନ୍ତା ବନଉଛନ୍ ତେବେ ଅନ୍ୟ ପକ୍ଷେ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲେ ମଧ୍ୟ ଠିକାଦାରଙ୍କୁ ତାଗିଦ କରିବା ବଦଳରେ ପାଇଖିନା ନିର୍ମାଣ କାର୍ଯ୍ୟ ଶୀଘ୍ର ସାରି ବା ବା କଟେଇବା ପାଇଁ ଚୁପଚାପ ବସି ପଡ଼ିଛନ୍ତି ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ଅଳ୍ପ ଦିନରେ ପାଇଖିନାମାନ ଭାଙ୍ଗି ଯାଉଥିବା ଲୋକେ ପାଇଖିନା ଘରେ ଥାଇ ମଧ୍ୟ ବ୍ୟବହାର କରିପାରୁନଥିବା କହୁଛନ୍ତି ଏକଦମ ସବୁ ଉଦରି ଉଦରା ଯାଉଛେ ସେ ଲେଟିଂ ତାର ସଠିକ୍ ମୁଣ୍ଡ ନାହିଁ ଖାଲି ମୁଁ ନିଜେ କରୁନୁ ସେ ଖାଲ କରିଲେ ଆମ ପଇସା ଦେବେ ସେ ଖାଲି ପଇସା ବି ଦିଏନି କେନ୍ତା ବନେଇଛନ୍ତି ଲେଟ୍ରିନ୍ଟା ଲେଟ୍ରିନ୍ଟା କିଛି ତାର ସଠିକ୍ ମୁଣ୍ଡ ଏବେ ଧର 30 କଡ଼େଇ ବେଲ୍କେ ଏଇଟା ଗୋଟେ ପୁରା ସିନେମା ପାଇପ୍ ଫାଇପ୍ ମୁଁ ଦେଇଛନ୍ ପାଇପ୍ ହେଲେ ଏତିକି ଦୁଇଟା ଦେଇଛନ୍ ବାହାର କେ ଆବା ଲାଗି ବାୟୁ ହେବା ଲାଗି କିଛି ନାଇଁ ନା ୟୁଜ୍ କରି ହେବା ବଜା ଦିଶୁଛି କେନ୍ତା ନାଇଁ କରି ହେ ଲେଟ୍ରିନ୍ ମୁଇଁ କୁଡ଼ାଲେ ତ ଆଜ୍ଞା ମୁଇଁ ନିଜେ ଖୋଲିଲି ଲେଟ୍ରିନ୍ ଅଢ଼େଇ ଫୁଟ ବି ଦେଢ଼ ଫୁଟ ବି ନେଇ ଖୋଳିଥିଲେ ଖାଲ ଖୋଳି କରି ଛାଡ଼ି ଦେଇଥିଲେ ଆର୍ ମୁଇଁ ଖାଲ ଖୋଳିଲି ଆର୍ ଦେଢ଼ ଫୁଟ ଆରି ଛାଡ଼ିଲା କାଇଁ ମନେ ବନେଇ ତ ଲେଟ୍ରିନ୍ କେନ୍ତା ବନା ହେଇଛେ ଲେଟ୍ରିନ୍ ତ ଭଲ କ ବନାଲା କେଟା ୱିଥ୍ କରି ହେବା ଏଇଟା ୱିଥ୍ କରିବା ପରା ଦିଶେ କେନ୍ ଲେଟ୍ରିନ୍ ପୁରା ନିମ୍ନମାନ ରହିଛେ କାଣା ହଁ ଭଲ ତ ଆମକେ ତ ପସନ୍ଦ ନାଇଁ ଲାଗ୍ବାର ଲେଟ୍ରିନ୍ ବେଲ୍ ବେଲ୍ ଭଳିଆ ସିରମେଟ୍ ବି ଲାଗ୍ବାର ନି କେନ୍ ଗୋଟେ ହାତେ ହେଲେ ଦେଲେ ଭୁସିଲି ବି ଯିବା ତେବେ ଶୌଚାଳୟ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ନ ଆସୁଥିବାରୁ ବିଭିନ୍ନ ରାଜପଥ ଖୋଲା ଆକାଶର ମୁକ୍ତ ଶୌଚାଳୟ ପାଲଟିଥିବାରୁ କତିପୟ ଦୁର୍ଗନ୍ଧରେ ପରିବେଶ ପ୍ରଦୂଷଣ ହେବା ଲାଗିଛି ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ କଲେ ଅନେକ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ପାର୍କଙ୍କ ରିପୋର୍ଟ ହେଡ଼ଲାଇନ୍ସ ଓଡ଼ିଶା।